ଓଡ଼ିଶାରେ ଆଜ୍ଞା ଆପଣ ଦେଖିଥିବେ, ଇଏ ନୂଆ ମୋଦି କ୍ରେଜ୍ ନୁହେଁ। ଭାରତ ବର୍ଷରେ 2014ର ସାଧାରଣ ନିର୍ବାଚନ ଆପଣ ଦେଖିଥିବେ, ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିନଥିଲା। 2019 ସାଧାରଣ ନିର୍ବାଚନ ଯଦି ଆପଣମାନେ ଅନୁଧ୍ୟାନ କରିବେ, ଅନୁଶୀଳନ କରିବେ, ତାହେଲେ ଓଡ଼ିଶାରେ କିଛି ତାର ଇମ୍ପାକ୍ଟ ନଥିଲା। 2024ରେ ମଧ୍ୟ ଦେଖିବେ, ଯେଉଁଭଳି ଭାବେ ଦରଦାମ ହୁ ହୁ ହେଇ ବଢ଼ିବାରେ ଲାଗିଛି, ଆଜି ସାଧାରଣ ଖାଉଟି ଓଡ଼ିଶାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଭଳି ଭାବେ ମହିଳାମାନଙ୍କ ଆଖିରେ ନାହିଁ ନଥିବା ଲୁହ ଆଜି ତାଙ୍କ ଆଖିରୁ ଧାର ଧାର ହେଇ ବହୁଛି, ଶୁଖୁନି। 400 ଟଙ୍କାର ଗ୍ୟାସ୍ ଆଜିର ତାର ମୂଲ୍ୟ ହେଇ ଆସି ପହଞ୍ଚିଛି 1100 ଟଙ୍କାରେ। ପେଟ୍ରୋଲ ଏବଂ ଡିଜେଲର ଦାମ ଦୁଇ ଗୁଣିତ ହେଇଛି। 50 ଟଙ୍କାର ପେଟ୍ରୋଲ ଡିଜେଲ ଆଜି 100 ଟଙ୍କାର ଉର୍ଦ୍ଧ୍ୱ ପାର ହେଇଛି। ଏସବୁ କଥା, ଯୁବକମାନଙ୍କୁ ଯେଉଁ ଛଳନା କରିକି ପ୍ରତାରିତ କରିଛନ୍ତି ନିଯୁକ୍ତି କଥା କହି, ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା କଥା ଆସିବ ବୋଲି ଯେଉଁ କହିଥିଲେ, କାଲାଧନ ଆସିବ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଖକୁ 15 ଲକ୍ଷ ଟଙ୍କା ଯିବ, ଏହିସବୁ କଥାର ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିନ୍ତ ଭାବେ ଦେବେ। ଓଡ଼ିଶାର ମାଲ୍ୟବନ୍ତ ଠାରୁ ଆରମ୍ଭ କରି ବାମନଘାଟି ପର୍ଯ୍ୟନ୍ତ କୌଣସି ଜାଗାରେ ମୋଦି କ୍ରେଜ୍ ନାହିଁ। ଓଡ଼ିଶାର ଜଣେ ମାତ୍ର ସୁପରଷ୍ଟାର, ସିଏ ହେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ।